କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁରରେ ଅନୁଷ୍ଠିତ ହୋଇଯାଇଛି ମହିଳା ବିଜୁ ଜନତା ଦଳର ସମାବେଶ। ବ୍ଲକ ମହିଳା ସଂଗଠନର ସମ୍ପାଦିକା କଳ୍ପନା ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ପାଟକୁରା ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ, ମିଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ରଞ୍ଜନ ପରିଡ଼ା ଓ ରାଜ୍ୟ ବିଜେଡି ମହିଳା ସମ୍ପାଦିକା କନକଲତା କଣ୍ଠ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହିସବୁ ଯୋଜନା ଦ୍ୱାରା ରାଜ୍ୟର ମହିଳା ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ ନେତୃବୃନ୍ଦ। ଭଉଣୀମାନଙ୍କୁ ଡକାଯାଉ, ଭଉଣୀମାନେ ତାଙ୍କ କଥା କହନ୍ତୁ, ଭଉଣୀମାନେ ତାଙ୍କ କଥା ଶୁଣନ୍ତୁ। ଇଏ ହେଉଛି ମହିଳା ସମାବେଶ। ଏବଂ ଆଜି ଆପଣ ମୋତେ ଯେଉଁ କଥା ପଚାରୁଛନ୍ତି, ମୁଁ ଆଜି ଓଲଟା ଆପଣମାନଙ୍କୁ ପଚାରୁଛି। ମୋତେ ଆଜି କହନ୍ତୁ ଯେ ଏଇଭଳି ଏକ ମହିଳା ସମାବେଶ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗରୁ ଆପଣ କୌଣସି ରାଜନୈତିକ ଦଳ ବା କାହାର କେବେ ଦେଖିଥିଲେ? ତାଙ୍କର ଉନ୍ନତିମୂଳକ କାର୍ଯ୍ୟରେ ନବୀନ ପଟ୍ଟନାୟକ କେବଳ ସହାୟତା ହୋଇପାରିବେ, ଅନ୍ୟ କେହି ନେତା କି ଅନ୍ୟ କୌଣସି ଦଳ ଓଡ଼ିଶାରେ କିଛି କରିବେ ନାହିଁ କି ମା ଭଉଣୀମାନଙ୍କର କିଛି କରିବେ ନାହିଁ। ଏ କଥା ମା ଭଉଣୀମାନଙ୍କ ମନ ଭିତରେ ବିଶ୍ୱାସ ଅଛି, ସେହି ବିଶ୍ୱାସରେ ମା ଭଉଣୀମାନେ ସ୍ୱତଃପୃତ ଭାବରେ ଆଜି ଏକାଠି ହୋଇଛନ୍ତି।